ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଫୁଟିଲା କାକୁଡ଼ିର ସୁଆଁଳି ପିଠା। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଏଠି ମୁଁ ଗୋଟେ କାକୁଡ଼ି ନେଇଛି। କାକୁଡ଼ି ପାଚି ଯାଇଥିଲା, ତାକୁ ଓଦା କପଡ଼ାରେ ଦିନରୁ 2 ଦିନ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେଲେ ଅଟୋମେଟିକ୍ ଏମିତି ପାଚି ଫାଟି ଯାଇଥାଏ। ଯେତେବେଳେ ଭଲ ଭାବରେ ଫାଟିବ ତାକୁ ହିଁ ସେତେବେଳେ କରିବେ। ଏବେ ଏହାର ଭଲ ଭାବରେ ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୋପା ମଧ୍ୟ ଛାଡ଼ି ଯାଉଛି ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠି ଆମର ସବୁ ଚୋପାକୁ ଛଡ଼େଇ ନେଇଛି। ଏବେ ଏହାକୁ 2 ଫାଳ କରି କାଟି ତାର ମଝିରେ ଥିବା ମଞ୍ଜିକୁ କାଢ଼ି ନେବା। ଚାଲନ୍ତୁ ଏହାକୁ ଏବେ ଛୋଟ ଛୋଟ କରି କାଟି ନେବା। ଏଠି ମୁଁ ସବୁ କାକୁଡ଼ିକୁ କାଟି ନେଇଛି। ଏବେ ଏହାକୁ ଗୋଟେ ବାଉଲରେ ନେଇ ତାକୁ ଚକଟି ନେବା। ଆପଣ ହାତ ସାହାଯ୍ୟରେ ଚକଟି ପାରିବେ, ନଚେତ୍ ଏମିତି ପଟାଟୋ ମେସର ସାହାଯ୍ୟରେ ଚକଟି ପାରିବେ। ଏମିତି ଚିକଣ ଭାବରେ ଚକଟି ନେବେ। ଏଠି ମୁଁ ଗୋଟେ କପ୍ରେ 1 କପ୍ ଚାଉଳକୁ ବତୁରେଇ ରଖିଥିଲି। ତାକୁ ଚିକଣ ଭାବରେ ବାଟି ନେବା, ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ ଏମିତି ବହଳିଆ ଭାବରେ ବାଟି ନେବେ। ଆପଣ ଏଥିରେ ଚାଉଳ ପିଠଉ ଜାଗାରେ ଚାଉଳ ଚୁନାକୁ ମଧ୍ୟ ନେଇପାରିବେ। ହାଫ୍ କପ୍ ଗୁଡ଼, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ପିଠଉକୁ ବେଶୀ ପାଣିଆ ବାଟିବେ ନାହିଁ, କାରଣ କାକୁଡ଼ିରୁ ବହୁତ ପାଣି ବାହାରିଥାଏ। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ପାଣି ନେଇଯାଇଛି। ଏବେ ସେଥିରେ ଗୁଡ଼ ଦେଇ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ଗୁଡ଼ ଜାଗାରେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ଚିନି ନେଲେ ଆପଣ ସେଇ କାକୁଡ଼ିର ଯେଉଁ ପିଠଉ ତିଆରି କରୁଥିଲେ ସେଇଥିରେ ହିଁ ଚିନିକୁ ଗୋଳେଇ ଦେବେ। ଏଠି ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଯେଉଁ ପିଠଉ ଅଛି, କାକୁଡ଼ି ଆଉ ଚାଉଳର ପିଠଉ, ତାକୁ ଦେଇ ନେବା। ସ୍ୱାଦ ଅନୁସାରେ ଲୁଣ, ୟାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଲଗାତାର 15ରୁ 20 ମିନିଟ୍ ଗୋଳେଇବା, ଲଗାତାର ଗୋଳେଇବାକୁ ପଡ଼ିଥାଏ, ନଚେତ୍ ତଳେ ଲାଗିଯିବ। ଗୋଳେଇଲା ପରେ ଦେଖନ୍ତୁ ଆମର 20 ମିନିଟ୍ ପରେ ଏମିତି ଜନ୍ତୁଣୀ ରେଡ଼ି ହେଇଗଲାଣି। ଓଦା ହାତ ହେଇଯିବେ, ଯେତେବେଳେ ହାତରେ ଜନ୍ତୁଣୀ ନ ଲାଗିବ ଜାଣିବେ ଯେ ଜନ୍ତୁଣୀ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଚକଟି ନେବା। ମୁଁ ଏଠି ଗୋଟେ ଥାଳିରେ ତେଲକୁ ଗ୍ରୀସ୍ କରି ନେଇ ତାକୁ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ଏହାର ସୁଆଁଳି ପିଠା ତିଆରି କରିନେବା। ଏମିତି ଗୋଲ କରି ବିନା ପୁରରେ ଏମିତି ତାକୁ ଥାପି ନେବା। ଆମେ ଯେମିତି ସୁଜିର ସୁଆଁଳି କିମ୍ବା ଚାଉଳର ସୁଆଁଳି କରିଥାନ୍ତି ସେମିତି ସବୁ ତିଆରି କରିନେବା। ଏଠି ମୁଁ ସବୁ ପିଠାକୁ ଏମିତି ଗଢ଼ି ନେଇଛି। ଚାଲନ୍ତୁ ଏବେ ଏହାକୁ ଛାଣି ନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ତାକୁ ଦେବେ। ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଣିବେ, ଲୋ ଫ୍ଲେମ୍ରେ ଛାଣିବେ ନାହିଁ, ନହେଲେ ସୁଆଁଳି ପିଠା ତେଲ ବହୁତ ସୋକ୍ କରିଥାଏ। ଯେତେବେଳେ ପିଠା ଅଟୋମେଟିକ୍ ଫୁଲି ଛାଡ଼ିବ ସେହି ସମୟରେ ତାକୁ ଲେଉଟେଇବେ। ଦେଖନ୍ତୁ ଏହା କେମିତି ଭଲ ଭାବରେ ଫୁଲି ଯାଇଛି। ଏଇଠି ଆମର ରେଡ଼ି ହେଇଗଲା ସୁଆଁଳି ପିଠା। ଏବେ ଏହାକୁ କଡ଼େଇରୁ କାଢ଼ି ଆଣିବା। ଏହାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସଜେଇ ନେବା। ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି ଏବଂ ଫୁଲା ଫୁଲା ମଧ୍ୟ ହେଇଛି, ବହୁତ ଟେଷ୍ଟି ମଧ୍ୟ। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।